ଶ୍ରୀକ୍ଷେତ୍ର ପୁରୀରେ ମହାପ୍ରଭୁଙ୍କର ମହାସ୍ନାନ ସରିଛି। ମହାସ୍ନାନ ପରେ ମହାପ୍ରଭୁ ଅଣସର ଘରେ ରହି ଚିକିତ୍ସିତ ହେଉଛନ୍ତି। ଏହି ସମୟରେ ମହାପ୍ରଭୁଙ୍କ ଦର୍ଶନରୁ ବଞ୍ଚିତ ହୋଇଥାଏ ଭକ୍ତ, କିନ୍ତୁ ସେ ଭକ୍ତର ଭାବରେ ବନ୍ଧା। ତେଣୁ ଏହି 15 ଦିନ ମହାପ୍ରଭୁଙ୍କ ଦର୍ଶନ ବ୍ରହ୍ମଗିରିର ଅଲାରନାଥ ମନ୍ଦିରରେ ହୋଇଥାଏ। ଶ୍ରଦ୍ଧାଳୁଙ୍କ ଭିଡ଼ ଅଲାରନାଥ ମନ୍ଦିରରେ ହୋଇଛି। ମହାପ୍ରଭୁଙ୍କ ମହା ଆଳତି ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କ ଲମ୍ବା ଲାଇନ୍ ରହିଛି। ଏହି ପୀଠରେ ମହାପ୍ରଭୁଙ୍କ ପ୍ରିୟ ଭୋଗ କ୍ଷୀରି ଖାଇ ଶ୍ରଦ୍ଧାଳୁ ଭାଗ୍ୟ ମନେ କରୁଛନ୍ତି। ଏହିପରି 15 ଦିନ ଧରି ପ୍ରଭୁ ଅଲାରନାଥଙ୍କ ଦର୍ଶନ ପାଇବାର ସୌଭାଗ୍ୟ ଅର୍ଜନ କରିବେ ଶ୍ରଦ୍ଧାଳୁ। Bureau report, Times of Odisha.